ଦର୍ଶକ ବନ୍ଧୁ, ଆବାସ ଯୋଜନାର ୱାର୍କ ଅର୍ଡ଼ର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇସାରିଛି ଆମ ଓଡ଼ିଶାରେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତ ଦର୍ଶକ ବନ୍ଧୁ, ବର୍ଷେ ହେଇଯିବ ବୋଧେ, ଏ ଆଜି ମିଳିବ ୱାର୍କ ଅର୍ଡ଼ର, ଫେବୃଆରୀରେ ମିଳିବ, ଜାନୁଆରୀରେ ମିଳିବ, ମାର୍ଚ୍ଚରେ ମିଳିବ, ଏମିତି ହେଇ ହେଇକି ଆଜି ସୁଦ୍ଧା ହେଇଗଲା। କିନ୍ତୁ ଆମର କେନ୍ଦ୍ରରୁ ଆସିଥିଲା ଯେ 9,68,000 ଘର, କିନ୍ତୁ ଆମ ରାଜ୍ୟ ମାଗିଥିଲେ 14 ଲକ୍ଷ ଘର। ଯେହେତୁ ଏହି ଭିତରେ ସେମାନେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀମାନେ ଚୂଡ଼ାନ୍ତ ତାଲିକା କରୁଛି କହି କହିକିରି ଆଜି ପର୍ଯ୍ୟନ୍ତ ବିତିଗଲା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନର ଯେମିତି ପରିସ୍ଥିତି ହେଲାଣି, ୱାର୍କ ଅର୍ଡ଼ର ମିଳିବ ନାହିଁ। ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ଆଇନ କରିଦେଲେଣି ବା ଗୋଟେ ଯୋଜନା ବାହାର କରିଦେଲେଣି, ସେ ହେଉଛି ମୋ ଘର ଯୋଜନା। ଦେଖିବା କ'ଣ ହେଉଛି, କିଏ ପାଉଛନ୍ତି ମୋ ଘର ଯୋଜନା ଆଉ କିଏ ପାଉଛନ୍ତି ଆମର ଆବାସ ଯୋଜନା। ତ ଆବାସ ଯୋଜନା ଆଉ ମିଳିଲା ଭଳିଆ ଜଣାଯାଉ ନାହିଁ। ତ ଦର୍ଶକ ବନ୍ଧୁ, କେବଳ ଆପଣ ଅପେକ୍ଷା କରିବାକୁ ହିଁ ପଡ଼ିବ, ନହେଲେ ଆଉ କିଛି ଆମର ଉପାୟ ନାହିଁ। ତ ଆ ଭିତରେ ଏମାନଙ୍କର ଆବଣ୍ଟନ ଅଡ଼ୁଆ ଚାଲିଲା। ଯୋଗ୍ୟ ଅଯୋଗ୍ୟ ଗୋଲକ ଧନ୍ଦାରେ ପେଶି ହେଇଗଲେ କେବଳ ଗରିବ ଲୋକ। କେନ୍ଦ୍ର ଓ ରାଜ୍ୟ ଭିତରେ ସିଏ ଆରୋପ ଲଗେଇଲା, କେନ୍ଦ୍ର ଲଗେଇଲା ରାଜ୍ୟ ଉପରେ, ରାଜ୍ୟ ଲଗେଇଲା କେନ୍ଦ୍ର ଉପରେ। ଏମାନଙ୍କର ଆରୋପ ପ୍ରତ୍ୟାରୋପ ଜୋର ଧରିକିରି କେବଳ ଗରିବ ଲୋକ ହିଁ ବଳି ପଡ଼ିଗଲେ। କେବେ ସୁଦ୍ଧା ମିଳିବ କାର୍ଯ୍ୟାଦେଶ? ଗରିବ ଲୋକଙ୍କ ଦୁଃଖ କେବେ ଦୂର ହେବ? ବର୍ଷା ଦିନ ପୂର୍ବରୁ ପକ୍କା ଘର ମିଳିବ କି ନାହିଁ? ଦର୍ଶକ ବନ୍ଧୁ, ଆପଣମାନେ ବହୁତ ପ୍ରକାର କୋଶ୍ଚିନ୍ ପଚାରି ସାରିଛନ୍ତି। ତ ଦର୍ଶକ ବନ୍ଧୁ, ଆମ ପାଖରେ ବି କିଛି ଉତ୍ତର ନାହିଁ। ଯାହା ଜଣାପଡ଼ୁଛି, ନେତାମାନଙ୍କର କଳିରୁ ଆବାସ ଯୋଜନା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇସାରିଛି। ତ ବର୍ତ୍ତମାନ ରାଜ୍ୟ ସରକାର ବାହାର କରିଛନ୍ତି କ'ଣ ନା ମୋ ଘର ଯୋଜନା। ତ ଗରିବ ଲୋକଙ୍କ ପାଇଁ 3 ମାସ ହେବ କେନ୍ଦ୍ରରୁ ଆସିଥିଲା ଯେଉଁ 9.5 ଲକ୍ଷ ଟଙ୍କା, 9.5 ଲକ୍ଷ ହଜାର ଘର ବଣ୍ଟନ ନ ହୋଇ ପଡ଼ି ରହିଲା। ତ ଦର୍ଶକ ବନ୍ଧୁ, ଆଉ କ'ଣ କରାଯିବ? ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ମଧ୍ୟ ନିର୍ଦ୍ଦିଷ୍ଟ ଡେଡ଼ଲାଇନ୍ ନାହିଁ। ତ ମନ୍ତ୍ରୀ ଖାଲି ଆଳ ଦେଖାଉଛନ୍ତି କି ଯୋଗ୍ୟ ହିତାଧିକାରୀ ଆଉ ଅଯୋଗ୍ୟ ହିତାଧିକାରୀ ଆମେ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରୁଛୁ ଆଉ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ଦେବୁ। ସମ୍ପୂର୍ଣ୍ଣ କଥାଟି ହେଉଛି ଆଉ ନିରାଟ ସତ୍ୟ କଥାଟି ହେଉଛି, ତ ସେମାନେ ଯେହେତୁ ବିଜେଡ଼ି ନେତାମାନେ ଖାଇଯାଇଛନ୍ତି ଟଙ୍କା, ତ ସେଇ ମଧ୍ୟରୁ କଥାଟା ହେଉଛି କି ଯାହାଠୁ ଟଙ୍କା ଖାଇଛନ୍ତି ସେମାନେ ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ଆଉ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଖାଇଛନ୍ତି ଯେହେତୁ, ନ ଦେଲେ ସେମାନେ ଫସିଯିବେ। ଆଉ ଯୋଗ୍ୟ ହିତାଧିକାରୀ ଏଇଠି ଗରିବ ଇଏ ଲୋକ ସବୁ ପାଉନାହାନ୍ତି। ତ ଏଇ ଭିତରେ ମନ୍ତ୍ରୀମାନେ ପେଶି ହେଇଯାଇଛନ୍ତି। ତ ରାଜ୍ୟ ସରକାରଙ୍କର ଅପାରଗତାକୁ ଦାୟୀ କରି ବର୍ଷିଲେ ବିରୋଧୀ। ଆଉ ଉଭୟ ବିଜେପି, କଂଗ୍ରେସ ଅଭିଯୋଗ କରିଛନ୍ତି, ତାଲିକା ପ୍ରସ୍ତୁତି ବେଳେ ଏମାନେ ଖାଲି ଅଯଥାରେ ଏମାନେ ଖାଲି ଯୋଗ୍ୟ ଅଯୋଗ୍ୟ କହିକିରି ଘର କରାଇ ଦେଉନାହାନ୍ତି। ଆଉ ଯେଉଁ ଅଯୋଗ୍ୟମାନଙ୍କର ତ କାଟି ପାରୁନାହାନ୍ତି, ଆଉ ଯୋଗ୍ୟମାନଙ୍କୁ ମଧ୍ୟ ଦେଇପାରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ କେବଳ ଅପେକ୍ଷାରେ ଥାଆନ୍ତୁ, କ'ଣ ହେଉଛି ଖାଲି ଦେଖି ଚାଲନ୍ତୁ। ଆଉ ବର୍ତ୍ତମାନ ଏବେ ମୋ ଘର ଯୋଜନା ବାହାରିଛି, ଜୁନ୍ 16ରୁ ଆପ୍ଲାଏ ହେବ। ତ ଆପଣମାନେ ବି ଆପ୍ଲାଏ କରନ୍ତୁ, କାଳେ କେଉଁଟା ବି ମିଳିଯାଇପାରେ। ତ ନମସ୍କାର ଦର୍ଶକ ବନ୍ଧୁ, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଅନ୍ୟ ଏକ ଅଧ୍ୟାୟରେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ କି ପସନ୍ଦ ଆସିଥିବ, ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ବେଲ୍ ବଟନ୍ଟିକୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ କି ଆମ ଚ୍ୟାନେଲ୍ର ନୋଟିଫିକେସନ୍ଟି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ତ ଯାହାଫଳରେ କି ଆମର ଯେଉଁ ଜବ୍ ବିଷୟରେ ନୋଟିଫିକେସନ୍ ବାହାରୁଛି କିମ୍ବା ସରକାରୀ ନିୟମ ନୀତି ବିଷୟରେ ଆମେ ଯାହା ବି ସୁଯୋଗ ପାଉଛୁ, ଆପଣମାନଙ୍କୁ ଜଣାଇବୁ। ତ ନମସ୍କାର, ଜୟ ଜଗନ୍ନାଥ।